ବଢାଇଲେ ସହାୟତାର ହାତ। ସେପଟେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ସମ୍ପର୍କୀୟ ପୂର୍ବତନ ସିଆଇଏସ୍ଏଫ୍ ଯବାନ କୃଷ୍ଣଚନ୍ଦ୍ର ନାୟକ। ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଲାଣି 6 ଲକ୍ଷରୁ ଅଧିକ ଟଙ୍କା। କୃଷ୍ଣଚନ୍ଦ୍ରଙ୍କ ପାଇଁ ପୂଜାର୍ଚ୍ଚନା ସହ ଅର୍ଥ ସଂଗ୍ରହ ଚାଲିଛି। ହେଲେ କୋଟି କୋଟି ଟଙ୍କାର ମାଲିକ ବିଶାଲ ଓ ଦୀପାଲି ଆସୁନାହାନ୍ତି ସହାୟତା ପାଇଁ। ବିଶାଲ ଦାସ, ତାଙ୍କ ଭଉଣୀ ଦୀପାଲି ଦାସ, ତାଙ୍କ କମ୍ପାନୀର ଗାଡି ଆଉ ବାରମ୍ବାର ସେଟା କମିଶନରେଟ ପୋଲିସ। ଗାଡିରେ ବିଶାଲ ଥିଲେ ନା ନାହିଁ? ବିଶାଲ ନିଜେ ଗାଡି ଡ୍ରାଇଭ୍ କରୁଥିଲେ କି? କୁଆଡେ ଗଲା ସିସିଟିଭି ଫୁଟେଜ? କାହିଁକି ତଦନ୍ତ ପରିସରକୁ ଆସୁନାହାନ୍ତି ବିଶାଲ? ପ୍ରତିବାଦରେ ବିଜେଡିର ହଲ୍ଲାବୋଲ। ପୋଲିସ ଓ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ। ଅଭିଯୋଗ ବିଚାରଣୀୟ, ତେଣୁ ସେ ପାର୍ଟଟା ଇନଭେଷ୍ଟିଗେସନ ପ୍ରପରଲି କରାଯିବ। ସାଧାରଣ ଲୋକର ଏଇ ଭିଡ଼ିଓଟି ଥିଲା। କୃଷ୍ଣ ଅଭିମନ୍ୟୁକୁ ମାରିଲେ ଆଉ ପରୀକ୍ଷିତକୁ ବଞ୍ଚେଇଲେ। ଏଭଳି ଅନୀତି ଅନ୍ୟାୟ ଚାଲିବ। ଆଉ ଯେତିକ ସବୁ ଅନ୍ୟାୟ ଅନୀତି ହେଇଛି ନା, ସବୁଯାକ ଅନ୍ୟାୟ ଅନୀତିର ହିସାବ ହଉଛି, ହିସାବ ରହୁଛି। ଏ ଜିନିଷ ସେଇ ଦ୍ୱାପରର ଲୀଳା। ଅଫିସର ମାନେ ସବୁ ଜାଣିଛନ୍ତି, କିନ୍ତୁ ଯୁଧିଷ୍ଠିରଙ୍କର ସେଇ ବଚନରେ ଅଛନ୍ତି, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। କିନ୍ତୁ ସେଇ ଅଶ୍ୱତ୍ଥାମା ହତ କହିବା ବେଳକୁ ନରେ ବା ଗୁଞ୍ଜରେ କହିଲା ଆସିକି ଯେଉଁ ପେଁ ପୁଁ ଏଇଟା ଯେଉଁ ଫୁଙ୍କି ଦେଲେନି, ଅବିକା ସେଇଟା ଫୁଙ୍କା ଚାଲିଛି। ଭାଇ, ଦଳ କଥା ପଡ଼ିନି କି ବଳ କଥା ପଡ଼ିନି। କହିଲେ ଧର୍ମର ସଦାବେଳେ ଜୟ ହୁଏ। ଆଉ ଅନ୍ୟାୟ ଅନୀତି କଲେ କେହି କ୍ଷମା ଦେବେନି, ଏଇଟା ନିରାଟ ସତ୍ୟ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ସାଧାରଣ ଲୋକ ଚିନ୍ତାରେ ଅଢ଼େଇ ଦିନିଆ। ଆଜିର ଏଇ ଭିଡ଼ିଓଟି ମୁଁ ଆଜି ରଖିଥିଲି। କୃଷ୍ଣ ଅଭିମନ୍ୟୁକୁ ବଞ୍ଚେଇ ତ ପାରିଲେ ନାହିଁ, କାରଣ ଏଇ ସପ୍ତରଥୀ ଯେଉଁ ଅନ୍ୟାୟ ଅନୀତିର ଯୁଦ୍ଧ କରିଛନ୍ତି, କିନ୍ତୁ ପରୀକ୍ଷିତକୁ ବଞ୍ଚେଇଛନ୍ତି। ସେଇଭଳି ଅଭିମନ୍ୟୁ ମରିଗଲେ ଗୁଳି ଭେଦରେ, ମାରି ଦିଆଗଲା ଚକ୍ରବ୍ୟୁହରେ। ସେଇ ଅଭିମନ୍ୟୁ ଯାହାକୁ ସାଧାରଣ ମଣିଷ ସାଧାରଣ ଲୋକ ବୁଦ୍ଧିରେ ନବ ଦାସଙ୍କୁ ଅଭିମନ୍ୟୁ ସଜେଇଥିଲା, କିନ୍ତୁ ଚକ୍ରବ୍ୟୁହରେ ସପ୍ତରଥୀ ମାରିଦେଲେ। କିନ୍ତୁ ରଖିବାକୁ କାହାକୁ ଏବେ ଘଣ୍ଟ ଘୋଡ଼ଉଛନ୍ତି ନା ପରୀକ୍ଷିତ ତାଙ୍କ ପୁଅକୁ, ଯିଏକି ଭୁବନେଶ୍ୱର ଛାତି ଉପରେ ପାୱାର ହାଉସ୍ ଛକରେ ସେ ଯେଉଁ ପାୱାରଫୁଲ୍ ଗାଡ଼ି କି ଧକ୍କା କରି ପଳେଇଗଲା ଫେରାର, ଗାଡ଼ି ରହିଗଲା, କିନ୍ତୁ ନମ୍ବର ପ୍ଲେଟ୍ ଚେଞ୍ଜ ହେଉଛି, ସବୁ ହେଉଛି। ଏତେ ଅନ୍ୟାୟ ଅନୀତି ଧର୍ମ ସହିଉନି, ଧର୍ମ ସହିବନି। ତେଣୁ ଆଜି ପର୍ଯ୍ୟନ୍ତ ଯଦି ସାଧାରଣ ଲୋକ ଜଣେ ଯାଉଛି ରାଜରାସ୍ତା ଉପରେ, ହେଲମେଟ୍ ପିନ୍ଧିନି, ସିସିଟିଭିରେ ସବୁ ଦେଖାଯାଉଛି, ସବୁ ଦେଖୁଛନ୍ତି। କୁଆଡ଼େ ଗଲା ଦିନ ଦ୍ୱିପହରରେ ଧକ୍କା କଲେ, ଗାଡ଼ିରୁ କିଏ ଗଲା? ପିମ୍ପୁଡ଼ି, ବିଲେଇ, କୁକୁର, ଛେଳି, ମେଣ୍ଢା କିଏ ଥିଲେ ତା ଭିତରେ? ଏପର୍ଯ୍ୟନ୍ତ ନ୍ୟୁଜ୍ ଚାଲିଛି। ଗାଡ଼ିକି ଦେଖାଗଲା, ନମ୍ବର ପ୍ଲେଟ୍ ଚେଞ୍ଜ କରାଗଲା। ସତ ସତ କେତେ ଦିନ ଏଇ ସତ୍ୟ ଧର୍ମକୁ ନେଇ ମହାଭାରତ ଯୁଦ୍ଧ ହେଲା, ବନବାସ ଗଲେ ପଞ୍ଚୁ ପାଣ୍ଡବ, ତଥାପି ଧର୍ମର ସଦାବେଳେ ଜୟ ହୁଏ। ସେଇଭଳି ଘଣ୍ଟ ଘୋଡ଼ାଅନି, ବହୁତ ଅନ୍ୟାୟ ହେଇଗଲାଣି, ଆଉ ହବନି। ହଉ ଭାଇମାନେ, ମୋର ଆଲାର୍ମ ଦେଇଦେଲାଣି ମୋ ମୋବାଇଲ, ଆଉ ଲୋଡ଼ ନେବନି, ତେଣୁ ରଖୁଛି। କିନ୍ତୁ କ'ଣ କରିବା, ଏ କଥାରକ ଏଇ ନ୍ୟୁଜ୍ ପେପର ମିଡ଼ିଆରୁ ଦେଖିଲେ ଆମେ ସହିପାରୁନି। ଶହ ଶହ ଲୋକ ସ୍ୱର ଉଠାଉଛନ୍ତି, କିନ୍ତୁ ନୀରବ ରହିଛନ୍ତି। କ'ଣ ପାଇଁ ନା ବର୍ତ୍ତମାନ କୁରୁବଂଶରେ ଯେମିତି ଦୁର୍ଯ୍ୟୋଧନ ଅନ୍ୟାୟ ଶାସନ କରୁଛି, ସେଇଭଳି ଅନ୍ୟାୟ ଚାଲିଛି। ଧର୍ମ ଚୁପ୍ ହେଇକି ରହିଛି। ବେଳ ଆସିବ, ଧର୍ମର ବେଳ ଆସିବ ନିଶ୍ଚୟ। ସେ କହିଲେ 100 ମିଥ୍ୟା ପଛିକା କହିଦେବ, କିନ୍ତୁ ଗୋଟେ ସତ୍ୟ ଲୁଚେଇ ପାରିବ ନାହିଁ। ନଦ ଗୋଟିଏ ସତ୍ୟ ଉପରେ 100 ମିଥ୍ୟା ତଥାପି ଫୁଟିକି ବାହାରିବ। ଖାଲି ସମୟକୁ ଅପେକ୍ଷା କରିବାକୁ ପଡ଼ୁଛି। ହଉ ଭାଇମାନେ, ରଖୁଛି ଏଇଠି। ପରମୂର୍ତ୍ତି ଭିଡ଼ିଓ ସାଧାରଣ ଲୋକର କେତେବେଳେ ଅସାଧାରଣ ଭିଡ଼ିଓ ଆସିବ, ଆପଣଙ୍କୁ ଜଣାଉଛି। ନମସ୍କାର ଭାଇମାନେ। ଭିଡ଼ିଓକୁ ସେୟାର, ଲାଇକ୍ କରନ୍ତୁ। ସମସ୍ତେ ଜାଣନ୍ତୁ ଆମର ଧର୍ମର ଯୁଦ୍ଧ ଚାଲିଛି କି ଅଧର୍ମର ଯୁଦ୍ଧ ଚାଲିଛି। ହଉ ଭାଇ, ରଖୁଛି।